ଓହୋ ଆସ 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 ଯାହା ଦରବାରରୁ ଆସନ ସିଂହାସନ ଆଉ ବାହାରାଣୀ ସମସ୍ତେ ଚାଲିଗଲେ। ଆଚ୍ଛା ମହାରାଜ ଆମକୁ କହିଗଲେନି ଆମେ ପୁଣି କ'ଣ କରିବା? ହୁଏ ଅନ୍ୟ ଆଦେଶ ପର୍ଯ୍ୟନ୍ତ ଆମକୁ ଏଇଠି ଅପେକ୍ଷା କରିବାକୁ ପଡ଼ିବ। ଇଏ ଆଜି ଯଦି ନିଜ ନିଜ ଭିତରେ ଯୁଦ୍ଧ କରି ଆଉ କେହି ସୈନିକ କରନ୍ତି ତାହେଲେ ମୁଁ କ'ଣ କରିବି? ଛାଡ଼ିଦବ ଆଉ କ'ଣ କରିବ? ସେଗୁଡ଼ାକ ସବୁ ଶବ ଇଏ ମରିଗଲା ପରେ ପଚିଯିବ ଆଉ ପଚିଗଲେ ମଧ୍ୟ ହବ। ରାଜାଙ୍କର ଆଦେଶ କାହିଁ କେତେବେଳେ ସେମିତି ଖବର ଦେବା ତାହେଲେ ବର୍ତ୍ତମାନ କ'ଣ କରାଯିବ? ରାଜାଙ୍କର ଆଦେଶ ହାତରେ ଯେତେବେଳେ କିଛି କାମ ରଖିବ ସେତେବେଳେ ଜାତୀୟ ସଙ୍ଗୀତ ଜାତୀୟ ସଂଘ ଆମେ ତାହେଲେ ଜାତି ସହିତ ବୋଲାଯିବ। ଆମେ ସବୁ ହଉତିକ ଆମ ରାଜାଙ୍କୁ ଛାଡ଼ିଦେଲେ ତମ ପରି ମୁହଁ କାହାର ନାହିଁ। ଆଉ ମଣିଷ ମୁଖମାନଙ୍କୁ ରାଜା ଭାରି ଘୃଣା କରନ୍ତି। ମୁଁ ଔଷଧ ଆଣିଛି। ଔଷଧ କି ଔଷଧ? ଏକା ପାନେଠି ଓଟମୋହର ମଣିଷ ମୁହଁ। କୋଉଠୁ ପାଇଲ? ସେ ଏକ ଅଗଣା ବୋଲି ବନସ୍ପତି ଅଛି। ତିନୋଟି ତାଳ ଗଛ ପାଖରେ ଗୁମ୍ଫା ଭିତରେ ବସିଥିଲା କିଏ? ଔଷଧ ଏକା ପାନେଠି ଓଟମୋହର ମଣିଷ ମୁହଁ। ମିଛ। ଆମ ରାଜା ତ କହୁଛନ୍ତି ଓଟମୋହର ହଁ ଭଲ ମାରିବ। କହିମାନେ ମତେ ଦେଖ ମୁଁ ବି ଦିନେ ଓଟ ବାନ୍ଧିଲି ଜାତୀୟ ସଙ୍ଗୀତ ଗାଉଥିଲି। ତମକୁ କଣ କିଛି ରୋଗ ହେଇଥିଲା କି? ତମର ଓଟ ମୋହରୁ ମଣିଷ ମୋହ ହେଲ କାହିଁକି? ରୋଗ ହେଇଥିଲା ଓଟ ବାହାର ଔଷଧ ଖାଇ ଭଲ ହେଇଗଲା। କି ଔଷଧ? ଏଇ ଚାଲୁରାରୁ କିଛି ଛୁଇଁଥିଲେ ରୋଗ ଭଲ। ଓଟ ମୋହର ମଣିଷ ମୁହଁ। କାହିଁକି ହବ? ଓଟ ମୋହର ମଣିଷ ମୋହ କାହିଁକି ହବ? ଆମେ ତ ବେଶ ଭଲ ଅଛେ। ଆମ ରାଜା ତ ବେଶ ଭଲ। ଭାରି ଭଲ। ମଣିଷ ମୁହଁ ବା ମଜା ପାଇନ ସେଇଥିପାଇଁ କହୁଛ। ଠିକ କହୁଥିଲେ। ଆମ ଦେଶର ଓଟ ମୁହଁମାନଙ୍କୁ ଦେଖି ଅନ୍ୟ ରାଜ୍ୟର ଲୋକ ତେଣୁ ତାକୁ ପଠାଇଛନ୍ତି ଖୋଜ କରି ପଟେଇ ପାଟେଇ ରାଜାଙ୍କୁ ଖବର ଦେଲେ କେମିତି ହୁଅନ୍ତା? କିଏ ମଣିଷ ମାନଙ୍କୁ ଧରେଇ ଦେଲେ ପୁରସ୍କାର ମିଳିବ ତ ରାଜା ନିଜେ ଘୋଷଣା କରିଛନ୍ତି। କିଛି ପୁରସ୍କାର ମିଳିଯାଆନ୍ତା। ତାହେଲେ ଖବରଟା ମୁଁ ଦେଇଦେଉଛି। ନାଇଁ ମୁଁ ଦେବି। ମୋର କିଛି ଅର୍ଥ ଦରକାର ମୁଁ ଦେବି। କିଏ ଅର୍ଥ କାହାର ଦରକାର ନାହିଁ। ଖବରଟା ମୁଁ ଦେବି। ମୁଁ ଦେବି। ନାଇଁ ମୁଁ ଦେବି। ମୁଁ ନିରଞ୍ଜନ আমি ଦେବି। ନା କହିଲାଣି କାହିଁକି ତମେ କଣ ନା ନାହିଁ? ମୁଁ ଅଛି। ମୁଁ ମନ୍ତ୍ରୀ। ମୁଁ ସେନାପତି। ଆଉ ମୁଁ ଥାଦବ। ଆଉ ଅନ୍ୟମାନେ କୌତିକ ସୁବିଧା ପାଇଁ ରାଜା ସେମାନଙ୍କର ସଂଖ୍ୟାର ନାମକରଣ କରୁଛନ୍ତି। କୌତିକ 1, କୌତିକ 2, କୌତିକ 3 ଏମିତି। କୌତିକ? ହଁ ରାଜା ସେମାନଙ୍କର ନାମକରଣ କରୁଛନ୍ତି। ବଡ଼ ଜବରଦସ୍ତ ରୋଗ। ଭଲ ହେବାକୁ ବେଶୀ ଦିନ ଲାଗିବ। ତମେ କଲ କାହିଁକି ଗୋଟେ ୟାଂଶର କଥା କହୁଛ ପୁଣି ଏଇଟାକୁ ସାଙ୍ଗରେ ଆଣିଛ। ତମର ବି ଆଣିଛି। ତମେ ତ ବେଶ ଭଲ କଥା କହୁଛ ଅଥଚ ସେଇଠି ତ ଚୁପଚାପ। ସେମାନେ ମତେ ଆଦେଶ ଦେଇଛନ୍ତି ତାକୁ କଥା କହିବାକୁ ପଡିବ। କଥା କହିଲେ ବୁଝବାଦ କରି ସବୁ ଘଟିଯିବ। ତମାନେ ଦେବନି। ଲୋକଟା ପାଗଳ ହବା କଥା କହୁଛି ଆଉ। ଜାଣିଛ ଆମ ଶାସ୍ତ୍ରରେ ଲେଖା ଅଛି ଆମେ ସବୁ ଭାଗ୍ୟବାନ। ଭଗବାନ ଆମ ରାଜାଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କ ପ୍ରଜାମାନଙ୍କୁ ବର୍ତ୍ତମାନ କରିଦେଇଛନ୍ତି। ଏଇଟା ଶାସ୍ତ୍ର କଥା ମିଛ ହବନି। ଶାସ୍ତ୍ର କଥା ଶୁଣୁଛ ମତେ? ତମ ଶାସ୍ତ୍ର ଗଣିତରେ ପୁରା ତମ ରାଜାଙ୍କ ନାଁ ଅଛି। ରାଜା ଶାସ୍ତ୍ର ଲେଖନ୍ତିନି ଆଉ ଗୋଟେ ତମେ ଲେଖ ତ। କୁଆଡେ ଯାଉଛ? ଉଆସ ଭିତରେ ଟିକେ ବୁଲି ଦେଖିବି। ଖରା ପଡିଲେ ମୁଣ୍ଡ କାଟ। ରାଜାଙ୍କ ଆଦେଶ ମଣିଷ ମୁଣ୍ଡିଆମାନଙ୍କୁ ଦେଖିବା ମାତ୍ରେ ମୁଣ୍ଡ କାଟ। ଗୋଟିଏ ମୁଣ୍ଡର ଦାମ 10,000 ସ୍ୱର୍ଣ୍ଣ ମୁଦ୍ରା।
30,000 ଅଯଥାରେ ରାଜା ଦାମଟା ବଢେଇଦେଲେ। ଆଜିର ଜିନିଷପତ୍ର ଦାମ ବଢୁଛି ଆଉ ମୁଣ୍ଡର ଦାମ ବଢିବନି। ତମ ରାଜା ଭୁଲ କଲେ ଜିନିଷ ପତ୍ର ଦାମ ବଢିଲେ ମୁଣ୍ଡର ଦାମ କମେ। ତମ ରାଜା କିଛି ଜାଣିନାହାନ୍ତି। ଆଚ୍ଛା ଆପଣ ପୁରା ମନ୍ତ୍ରୀ? ମନ୍ତ୍ରୀ ଟିକେ ଆସିଲେ କାହିଁକି ଆସନ୍ତୁ ନା। ଖରା ତ ପଡ଼ିଲେ ମରିବି, ମରିବା ଆଗରୁ ଟିକେ ପରୀକ୍ଷା କରିବେ। ଆସନ୍ତୁ ଆସନ୍ତୁ ଏ ଝିଅକୁ ଟିକେ ଛୁଇଁବି। ଛୁଇଁବି କାହିଁକି ଓହୋ ମୁଁ କହୁଛି ଛୁଅନ୍ତୁ ନା। ଛୁଇଁବି କାହିଁକି ଛୁଅନ୍ତୁ। ଛୁଇଁବି ହଁ ଛୁଅନ୍ତୁ ଆସନ୍ତୁ। ଛୁଇଁବି ଏ ଖବରଦାର ତାକୁ ଛୁଅନି ଛୁଇଁଲେ କଣ ଜାତି ଚାଲିବ? ଛୁଅନ୍ତୁ ଛୁଅନ୍ତୁ। ସେ କାମ କରନି ମହାରାଜାଙ୍କର ଆଦେଶ ନାହିଁ। ଆମେ ଜାତି ଭିତରେ ଶ୍ରେଷ୍ଠ ଭଗବାନ ଆମ ରାଜାକୁ ଗଢ଼ିଛନ୍ତି ଆମ ରାଜା ଆମକୁ ତିଆରି କରିଛନ୍ତି। ଆହା ମୁଁ କହୁଛି ଛୁଅନ୍ତୁ ନା। ଅଦେବତା କଣ ପାଇଁ? ଆସନ୍ତୁ ଛୁଅନ୍ତୁ। କେତେ ଦିନ ଏମିତି ପଡ଼ିଥିବ ପରର ବୋଧ କରାବି। କି ତୋର ରାଜା, କି ତୋର ମନ୍ତ୍ରୀ ତମେ ଏ କଣ କହୁଛ? ଆଉ ତମେ ତ ରାଜାକୁ ବିରୁଦ୍ଧ କହୁଛ। ମନ୍ତ୍ରୀ କେତେ ଦିନ ଆଉ ଏ ଉତ୍ତମ ହୋଇ ଚାଲିଛି। ତୁ ସେନାପତି, ତୋର ତରବାରୀ ନାହିଁ, ତୁ ରାଜାର ପଦ ଚାଲୁଛୁ। ମନ୍ତ୍ରୀ ସେନାପତି ସେନାପତି ଶବ ଗୁଡାକ ପଚି ଗନ୍ଧେଇଦେବି। ସତ୍କାର କରିବାର ଉପାୟ ନାହିଁ। ଏ ରାଜା ତତେ କିଣି ନେଇଛି, ତୁ ଏ ରାଜାର ଗୋଲାମ। ମନ୍ତ୍ରୀ ସେନାପତି ଫୋପାଳ କଳିଆ ସର୍ବୋଚ୍ଚ ଫୋପାଳ हाय हाय ए राजा का तुमने बांधी रखी ए राजा का तू मारी दे ए राजा का तू हारी दे ओ तो मो हारी हो लागी जा लागी जा लागी जा लागी जा लागी जा लागी जा लागी लागी जा भाइलो तोर पर एते गुण अछि तू कथा कहले ना ए राजा सा सुना पलटी जाता ए राजा ठारू आबे मुक्ति चाहू से बेला आसिनी प्रथमे ताको कथा कहै दको पड़िबो बेबी भारी निशा एक बार बेहोश कर दूंगी। ओहे कौन जे सब दिवाला तो किछि बुझी पानी बुझिबो से बेला आसे ठीक बुझिबो भारी विपद। ରାଜାଙ୍କ କାନରେ ଯଦି କଥାଟା ପଡ଼ିଯିବ ଆଉ କିଛି ବାକି ରଖିବେନି। ଚାଲ ପଳେଇବା ରାଜା ପଚାରିଲେ କିଛି ଜାଣିନାହାନ୍ତି ବୋଲି କହିଦେବା। हां जो पड़ेगा राजा डकेले पुणे से ए सुनो आमे मनीष मुंडिया हवा को चाहलो मनीष मुंडिया हवा भारी विपद हम मुंडर दाम हेई जीवो 30,000 स्वर्ण मुद्रा देखो मुंडटा कट हेई जीवो आउ तमे सतेबेले बसिकी मजा देखिबो नहीं जोड़े पड़ेले ए बाबा झूठा खर को मत एक तो अच्छी ना लगा सेथे को राता वास घोड़ा पड़ी तो और रक्षा नहीं देखा सब कौन होची
कौन सतरे मो साथ कथा कहबो मो निजे तो केता कथा को कहली देखुछ तो कि विषम संकट पड़ली ए एतिक बेले तू चुप रही तो मो का साथ कथा कहली बस तू तो का मारम कर दे कौन जे करबी सेमान कथा पड़े मत काहे तो सागे आनी ଆପଣ କିଏ ଏଇଟା କାହାକୁ କରେ ମୁଁ କାହା ସାଙ୍ଗରେ କଥା ହଉଛି ଆପଣ ରାଜାଙ୍କ କଣ ହୁଅନ୍ତି ତା ମାନେ ମୋର ବି ଅଛି କାତରେ ସାଙ୍ଗରେ ଗୋଟେ ବୋବା ଝିଅ ଆଉ ସାମ୍ନାରେ କିଏ ଜଣେ ଠିଆ ହେଇଛି ସେ ଖାଲି ଗୋଟିଏ ଶବ୍ଦ କହୁଛି ପୁତଳି ରାଜା ତ ନାହାନ୍ତି ଆଉ କିଛି ଶବ୍ଦ କହୁନାହାନ୍ତି ମୁଁ କାହାକୁ କହିବି କୋଉଠି ଶେଷ କହିଲେ ଯିଏ ଆପଣ ପୂର୍ବରୁ ମଣିଷ କଲା ଆଉ ହବନି ଆପଣ କିଏ ଅଯଥାରେ କେତେ ଦିନ ନଷ୍ଟ ହେଇଗଲା ପଢ଼ି ଅନ୍ୟ ନିର୍ଦ୍ଦେଶରେ ମୁଁ କେତେ ନାଚିବି ମୋର କେତେ ଆଶା ଥିଲା ସ୍ୱପ୍ନ ଥିଲା ବଞ୍ଚିବାର କି ବିଚିତ୍ର ଅନୁଭୂତି ଥିଲା ଜୀବନର ସ୍ୱାଦ ଚାଖିବା ପାଇଁ କେତେ ଉତ୍କଣ୍ଠା ଥିଲା କୁଆଡ଼େ ଗଲା ସେ ଦିନ ସବୁ ଆପଣ କିଏ ପଥର ଘରେ ବନ୍ଦିନୀ ଏକ ନାରୀ ଆପଣ ତ ଧୋକା ଦେଉଛନ୍ତି ଦେଖିନି ଶୁଣିଛୁ ସେଠି କିଏ 3 ଜଣ ତପସ୍ୟା କରୁଛନ୍ତି ଏ ପଥର ଘର କାଟିବ ନୂଆ କବାଟ ଭାଙ୍ଗିବ ଆଉ ମୁଁ ମୁକ୍ତ ହେବି ସେମାନଙ୍କ ମସ୍ତକର ମୂଲ୍ୟ ପଡ଼େ 30,000 ସ୍ୱର୍ଣ୍ଣମୁଦ୍ରା ଜୀବିତ ଅବା ମୃତ ଆପଣ ବଞ୍ଚିବେ ବଞ୍ଚିବି ଆଉ ଏ ରାଜା ସମସ୍ତଙ୍କ ତଣ୍ଟି ଚିପି ଦିଆଯାଇଛି କହିବାର ଭାଷା କାଢି ଦିଆଯାଇଛି ଏଠି ହସରେ ଆନନ୍ଦ ନାହିଁ କାନ୍ଦିବାରେ ଯନ୍ତ୍ରଣା ନାହିଁ ହସ ନିଜୀବ ସତ୍ୟ କାନ୍ଦିବା ଖାଲି ସତ୍ୟହୀନ ଲୁହ ଆପଣ କିଏ ବାଃ ଏ ତ ବଢିଆ ଭୋଜବାଜି କହିଲୁ ତୁ ଏତେ ହୁନ୍ଦର ଜାଣିଛୁ ସେମାନେ ଠିକ ହଉଥିଲେ ଆଉ ଦେବୀ ତମେ କଣ ତା ପାଇଁ କଥା କୁହ ଠିକ ଆପଣ ଯେମିତି ଆଉ କାହା ଦେଶରେ ଉତ୍ତର ଠିକ ଯେମିତି ପ୍ରଜାମାନେ ଆଉ କାହା ଇଚ୍ଛାରେ ଓଟ ନୁହଁ ତାକୁ କଥା କହିବାକୁ ପଡ଼ିବ ସେ ଯଦି କଥା କହେ କଣ କହିବ ସେ କଥା ମୁଁ ଜାଣେ ସେମାନେ ମତେ ତାକୁ ମୋ ବେକରେ ବାନ୍ଧିଦେଲେ ମୁଁ ରାଜଧାନୀକୁ ଆସିଲି ମତେ ଦେଖି ଲୋକମାନେ ଦି ଜଣ ପଳେଇଲେ କବାଟ କରି ଘରେ